ମାନେ ମଣିଷ ମାଡ ଲାଗିଲେ କି ସକାଳ 10ଟା ଯାଏଁ ଶୋଇ ପାରୁଛି ମୁଁ ବୁଝିପାରୁନି। ବିଟୁ ସେ ଟେବୁଲ ଉପରେ ବାବା ଚଶମାଟା ଅଛି ନେଇ ଦେଇଦେତି ନହେଲେ ସକାଳ ସକାଳ ତାଣ୍ଡବ କରିଦେବେ। दिन आसिकी 12टा हेलानी चाड़ी मिलन नहीं पचार तो माँ को ବାବାଙ୍କୁ କହିଦେ କ୍ଷୀର ବାଲା କ୍ଷୀର ଦେଇନି। वो बेलारे उठथिली केणी चाड़ी हेले भाग्यर मिललानी जाउची रे पदारे पी आई मु ବାବା ଗୋଟେ 500 ଆଣି ମାଗିଦି ଚୁଡ଼ି ଟିକେ କିଣିବାର ଅଛି। हाँ बापा तो बिडाटा देई पठेतला दे दे ହେଡି ବାବାଙ୍କୁ ଫୋନ କରି କହକି ଆଳୁ କେଜି ଟେ ଆଣିଦେବେ। ଆଉ ମୋ ଫୋନ ରୁ କରୁନୁ ତୋ ଫୋନ ରୁ କରୁ। रे बिट्टू तो मम्मी कहि दे पदा भारी एडू रबारटा आज मटन डी रांदी ବିଟୁ ତୋ ବାବାଙ୍କୁ କହିଦେ ମୋର ଭଲ ବେଲା ଆଇଁଷ ବେଲା ମିଶେଇବେନି। ଆଠର ସବୁ ଯାହା ମିଶେଇ ଦେଇଥିଲେ। रे बिट्टू मम्मी पचाती लुणाडा बडा कुडी अछि କହିଦେ ସେ 1600 ଟଙ୍କା ତଳେ ଏକା ଅଛି। रे बिट्टू से गाड़ी चाबिडा कुडी अछि पचारती मम्मी ବିଟୁ ବାବାଙ୍କୁ କହିଦେ ସେଇଠି ଏକା ଅଛି ଭଲେ ଖୋଜିଲେ ମିଳିଯିବ। ଏ ଗରମ ପାଣିଟା ମେଡିସିନ ବାବାଙ୍କୁ ଦେଇଦେବି। रे बिट्टू मम्मी पचालु ता दांत